ନମସ୍କାର, ନ୍ୟୁଜ୍ 7 ଓଡ଼ିଆର ସ୍ୱତନ୍ତ୍ର ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଆଜି 22 ଜୁନ୍ ସୋମବାର। ଆସନ୍ତୁ ନଜର ପକାଇବା ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରର ମୁଖ୍ୟ ଖବରଗୁଡ଼ିକ ଉପରେ। ରାଜ୍ୟ ଖବର, ଷ୍ଟେଟ୍ ନ୍ୟୁଜ୍। ରାୟଗଡ଼ା ଗଣଆକ୍ରମଣ। ଏହି ମାମଲାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରେଡ୍ ଫ୍ଲାଗ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 23 ଜଣ ଗିରଫ ହୋଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଠ୍ୟପୁସ୍ତକରେ ତ୍ରୁଟି। ନୂଆ ସ୍କୁଲ ବହିରେ 1668ରୁ ଅଧିକ ଭୁଲ ଥିବା ନେଇ ଉନ୍ନୟନ କମିଶନରଙ୍କ କମିଟି ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି ଏବଂ ସଂଶୋଧିତ ବହି ଯୋଗାଇବାକୁ ଦାବି ହେଉଛି। ପୁରୀରେ ଜବରଦଖଲ ଉଚ୍ଛେଦ। ଆଗାମୀ ରଥଯାତ୍ରା ପୂର୍ବରୁ ଟ୍ରାଫିକ୍ ଓ ଜଳ ନିଷ୍କାସନ ସୁବିଧା ପାଇଁ ପୁରୀ ମେଡିକାଲ ଛକରେ ଥିବା ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଛି। ଦୁର୍ଗମ ଅଞ୍ଚଳରେ 4G network. Digital Bharat ନିଧି ଯୋଜନାରେ ଓଡ଼ିଶାର 24ଟି ପାହାଡ଼ିଆ ଓ ଆଦିବାସୀ ବହୁଳ ଜିଲ୍ଲାର 707ଟି ସ୍ଥାନରେ ନୂଆ ବିଏସ୍ଏନ୍ଏଲ୍ ଟାୱାର ବସାଯିବ। ଉଚ୍ଚଶିକ୍ଷାରେ ସିଟ୍ ବୃଦ୍ଧି। 2024-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ସ୍ନାତକ ବର୍ଗରେ 10,372ଟି ନୂଆ ସିଟ୍ ମଞ୍ଜୁର କରାଯାଇଛି। ଗୋ ଚାଲାଣ ମାମଲାରେ କଡ଼ା ଦଣ୍ଡ। ଆଠଗଡ଼ ସ୍ୱତନ୍ତ୍ର କୋର୍ଟ ଏକ ଐତିହାସିକ ରାୟ ଶୁଣାଇ ବେଆଇନ ଗୋ ଚାଲାଣକାରୀ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଓ 5 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଜାତୀୟ ଖବର। 12ତମ ବିଶ୍ୱ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ଥିଲା ୟୋଗା ଫୋର୍ ହେଲ୍ଦି ଏଜିଂ। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଗ ଦିବସ ପାଳିତ ହୋଇଥିବା ବେଳେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଥିଲା। ନିଟ୍ ୟୁଜି ପୁନଃ ପରୀକ୍ଷା ପେପର ଲିକ୍ ବିବାଦ ପରେ କଡ଼ା ସୁରକ୍ଷା ବଳୟରେ ନିର୍ଦ୍ଦିଷ୍ଟ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଜାରି ରହିଛି। ପରୀକ୍ଷାର୍ଥୀଙ୍କ ପାଇଁ ଓଡ଼ିଶା ସରକାର ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି। ରାଞ୍ଚି ଆର୍ଏସ୍ଏସ୍ କାର୍ଯ୍ୟାଳୟ ଆକ୍ରମଣ। ଏହି ଆକ୍ରମଣ ପଛରେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଏବଂ ଟିଟିଏଚ୍ ନାମକ ଏକ ଆତଙ୍କବାଦୀର ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିଛି। ତ୍ରିପୁରା ଆପଣେଇବ ଓଡ଼ିଶା ମଡେଲ। ଓଡ଼ିଶାର ପ୍ରସିଦ୍ଧ ୱାର୍ଲଡ ସ୍କିଲ୍ ସେଣ୍ଟର ଢାଞ୍ଚାରେ ତ୍ରିପୁରା ସରକାର ଆଗରତାଲାରେ ଏକ ଏମ୍ପ୍ଲୟାବିଲିଟି ହବ୍ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କ୍ୟାରିୟର। ଏଆଇ ଯୁଗରେ କେବଳ ପାରମ୍ପରିକ ଡିଗ୍ରୀ ପଛରେ ନ ଧାଇଁ କାରିଗରୀ କୌଶଳ ଓ ପ୍ରୋଗ୍ରାମିଂ ବୃଦ୍ଧି ଉପରେ ଧ୍ୟାନ ଦେବାକୁ କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପରାମର୍ଶ ଦେଇଛନ୍ତି। ଆନ୍ତର୍ଜାତୀୟ ଓ ମନୋରଞ୍ଜନ ଖବର। ଜାତିସଂଘରେ ଭାରତର ଚେତାବନୀ। 1960 ମସିହାର ସିନ୍ଧୁ ନଦୀ ଜଳ ବଣ୍ଟନ ଚୁକ୍ତି ପୁରୁଣା ହେଲାଣି ବୋଲି ଭାରତ ଜାତିସଂଘରେ ସ୍ପଷ୍ଟ କରିବା ସହ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବାରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ବନ୍ଦ ହେଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା କାରଣରୁ ଇରାନ ସେନା ଏହି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଜଳପଥକୁ ବନ୍ଦ କରିଦେଇଛି, ଯାହାଫଳରେ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ହେବାର ଆଶଙ୍କା ରହିଛି। ଅଗଷ୍ଟ 26ରେ ଆସିବ ଟକ୍ସିକ୍। କେଜିଏଫ୍ ଖ୍ୟାତ ସୁପରଷ୍ଟାରଙ୍କ ଆଗାମୀ ବହୁ ପ୍ରତୀକ୍ଷିତ ଆକ୍ସନ୍ ଥ୍ରିଲର ସିନେମା ଟକ୍ସିକ୍ର ଅଫିସିଆଲ ରିଲିଜ୍ ତାରିଖ ଘୋଷଣା ହୋଇଛି। ଆଜି ପାଇଁ ଏତିକି। ଏହିଭଳି ସବୁଠାରୁ ଆଗରେ ଏବଂ ସଠିକ୍ ଖବର ପାଇବା ପାଇଁ ଆମର ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନ୍ୟୁଜ୍ 7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।